Hello friend, happy Dussehra. ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। Happy Dussehra. Happy Dussehra. Friends, ଆପଣମାନଙ୍କୁ ଦଶହରାରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦଶହରା ଆଜି ଆମେ କେମିତି ପାଳୁଛୁ, କିପରି ପାଳୁଛୁ, ଆପଣଙ୍କୁ ମୁଁ ଆଜିର ବ୍ଲଗ୍ସ ମାଧ୍ୟମରେ ସବୁ ଜଣେଇବି ଗୋଟି ଗୋଟି କରିକି। ଆପଣ ମୋ ଚ୍ୟାନେଲରେ ଟିକେ ଯଦି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଓ ଇଏ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଏଇଠି ସୁନ୍ଦର ଭାବରେ ବୋଉ ଟିକେ ସଜେଇ ଦେଇଛନ୍ତି ଠାକୁରଙ୍କୁ। ଏଇଠି ଛିଟ କପଡ଼ା ଥୁଆ ହେଇଛି, କଟା ହେଇକି ଠାକୁରମାନଙ୍କୁ ଲଗା ହେବ। ଏଇଟା ହେଉଛି ଆମ ଠାକୁରଙ୍କ ଘର। ବୋଉ ଏଇଠି କିଛି କିଛି ସଜେଇକି ଯାଇଛନ୍ତି ଆଉ କହିଲେ ଆଉ ଟିକେ ଟିକେ କିଛି କିଛି ସଜେଇବା ପାଇଁ, ସିନ୍ଦୁର ଫିନ୍ଦୁର ଲଗେଇବା ପାଇଁ ଆଉ ଫୁଲ ଫୁଲ ଲଗେଇବା ପାଇଁ କିଛି ଲଗେଇ ନଥିଲେ। ତ ସେଥିପାଇଁ ମୁଁ ଏଠି ଲଗେଇବା ପାଇଁ ବସି ପଡ଼ିଲି। ଆଉ କାହିଁକିନା ମୋର ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର ମାନେ ମୁଁ ଆପଣଙ୍କୁ ଜଣେଇବି କେମିତି ମୁଁ ଦଶହରା ଆମ ଘରେ ପାଳନ କରାଯାଉଛି। ମୁଁ ଏଠି ଗାଧେଇକି ରେଡ଼ି ହେବା ପାଇଁ ବସିଥିଲି, ପିହୁ ଆସି କରିଥିଲା। ମୁଁ ରେଡ଼ି ହେଇକି ଯିବି ଆଉ ଯାଇଲା ଗଲା ପରେ ମୁଁ ସବୁ ଆଉ ବାକି ତକ ଯାହା ଯାହା ଅଛି ସଜାସଜି କରିଦେବି। ଦେଖନ୍ତୁ, ଏଇଟା ପିହୁର ଗେଟଅପ୍, ଦଶହରା ଗେଟଅପ୍। ପିହୁ କେମିତି ଦେଖାହେଉଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ବୋଉ କିଛି କିଛି ସଜେଇକି ପଳେଇଥିଲେ, ତ ମୋତେ କହିଥିଲେ ଏଇଠି ସିନ୍ଦୁର ଫିନ୍ଦୁର, ଫୁଲ ଫୁଲ ଆଉ ବାକି କିଛି ଯାହା ଅଛି ସବୁ ସଜେଇ ଦେବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି। ଦେଖନ୍ତୁ, ଆମର ଏହିଭଳି ଭାବରେ କୋଡ଼ି, କୋଦାଳ ଆଉ ଯାହା ଯାହା ଆପଣ ଦେଖିପାରୁଥିବେ, ଶାବଳ, ଏହିପରି ଭାବରେ ଆମର ସବୁ ଲୁହା ଜିନିଷ ଯେତିକି ଥାଏ, ଘରର ଲୁହା ଜିନିଷ ସବୁ ଆମର ଏଇଠି ବସେ। ପିହୁ ପିହୁ ଯେହେତୁ ପଢ଼ୁଛି, ପିହୁର ବହି, ଧାନ ସବୁ ଏଇଠି ବସା ହୁଏ। ତାପରେ ମୁଁ ଗାଧେଇକି ଯେହେତୁ ଚଉରା ପୂଜା କରିନଥିଲି, ସେଥିପାଇଁ ଚଉରା ପୂଜା କରିବାକୁ ଆଗ ପଳେଇଲି। ଚଉରା ପୂଜା କରିସାରିଲା ପରେ ଆସିକି ଠାକୁରଙ୍କୁ ସଜେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସିନ୍ଦୁର ଗୋଳେଇକି ସବୁ ମାନେ ସମସ୍ତଙ୍କୁ ସିନ୍ଦୁର ଟିକେ ଟିକେ ଲଗେଇବି। ସୁନ୍ଦର ଭାବରେ ସଜେଇ ଦେବି ଆଗ ଠାକୁରଙ୍କୁ, ତାପରେ ଯାଇକି ଆଉ ବାକି କ'ଣ କାମ କରିବା। ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ସଜେଇଦେଲି। ପିହୁକୁ ମଧ୍ୟ କହିଲି, ପିହୁ, ଆଉ ମୁଁ ଅଧା ଲଗାଉଛି ସିନ୍ଦୁର ଆଉ ତୁ ବି ଅଧା ଟିକେ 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 ଲଗେଇଦେ। ସିଏ ମଧ୍ୟ ବି ମୋ ସାଙ୍ଗରେ ମିଶିକି କିଛି କିଛି ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ପିହୁକୁ କହିଲି, ପିହୁ, ଟିକେ କୋଡ଼ି ଫୋଡ଼ିରେ ଟିକେ ଲଗେଇଦେ। ସେ ସେପଟୁଆ ଲଗେଇ ଦେଉଛି, ମୁଁ ଏପଟୁ ଠାକୁରମାନଙ୍କୁ ଲଗେଇ ଦେଉଥିଲି ସୁନ୍ଦର ଭାବରେ। ସେ ବହୁତ କାମ, ମୁଁ ତାକୁ ବହୁ କହିଛି ଏଇଟା କରିଦେ, ସେଇଟା କରିଦେ, ସେ କରି ବି ଦେଇଛି ମୋ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମେ ଲଗେଇ ସିନ୍ଦୁର ସମସ୍ତଙ୍କୁ ଲଗେଇଦେଲୁ। ଲଗେଇଲା ପରେ, ସମସ୍ତଙ୍କୁ ଲଗେଇ ସାରିଲା ପରେ ଏବେ ଫୁଲ ଲଗେଇବାର ଥିଲା। ଦେଖନ୍ତୁ, ଫୁଲ ଆଣିକି ଥୁଆ ହେଇଥିଲା। ଫୁଲ ସମସ୍ତଙ୍କୁ ଲଗେଇ ସୁନ୍ଦର ଭାବରେ ଲଗେଇକି ସଜେଇ ଦେବା ଏବେ। ଗୋଟି ଗୋଟି କରିକି ସମସ୍ତଙ୍କୁ। ଆପଣମାନେ ଆପଣମାନଙ୍କ ଘରେ କେମିତି ଦଶହରା ପାଳନ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। କିନ୍ତୁ ଆମେ ତ ଏହିପରି ଭାବରେ ପାଳନ କରୁଛି, ଆପଣମାନେ ଦେଖିପାରୁଥିବେ ସୁନ୍ଦର ଭାବରେ। ଦେଖନ୍ତୁ, ମୁଁ ଫୁଲ ଫୁଲ ଲଗେଇକି ସଜେଇ ଦେଲି। ବର୍ତ୍ତମାନ ପିହୁକୁ ମଧ୍ୟ ବି କହିଛି ଟିକେ ପିହୁ ଲଗେଇବା ପାଇଁ। ଚାଲନ୍ତୁ ଦେଖିବା ବୋଉ ସେପଟେ କ'ଣ କରୁଛନ୍ତି ପୂଜା ପାଇଁ। କ୍ଷୀରି ତ ଦେଖୁଥିବେ ବସିଛି, ଏପଟେ କାକରା ହେଉଛି। କ୍ଷୀରି କାକରା ପୂଜା ହୁଏ ଆମର ଦଶହରାରେ ସ୍ପେଶିଆଲ, କାହିଁକିନା ଦଶହରାରେ ମାଆଙ୍କ ପାଖରେ ଭୋଗ ଲାଗେ କ୍ଷୀରି ଆଉ କାକରା। ଆମର ଆମ ଘରର ଏଇଟା ପରମ୍ପରା ରହିଛି। ଆଉ ଫଳମୂଳ ପୂଜା ହୁଏ। ତ ମୁଁ ଏଇଠି ଫଳମୂଳ କାଟିବି ବୋଲି ସବୁ ରେଡ଼ି କରୁଥିଲି। ପିହୁ ଆମର ଏଇଠି ବସିକି ମୋତେ ବହୁତ ନଟଖଟ ନଟଖଟ ମୋ ଚାରିପଟେ ହେଉଛି। ଆଉ ଦେଖନ୍ତୁ, ମୁଁ ସୁନ୍ଦର ଭାବରେ କାଟାକାଟି କରିଦେଲି। ଏଇପରି ଭାବେ ଦେଖ, ମେସିନ୍, ସିଲେଇ ମେସିନ୍, ଏହିପରି ଭାବରେ ଆମର ସୁନ୍ଦର ସୁନ୍ଦର ହାତୀ, ଘୋଡ଼ା ଏମିତି ହୁଏ। ଏମିତି ହୋଇକି ଆମକୁ ବସା ହୁଏ, କାହିଁକିନା ଇଏ ମାଆଙ୍କର ବାହନ। ଏମିତି ସବୁ ବସା ହେଇକି ଦେଖନ୍ତୁ କେତେ ପୂର୍ଣ୍ଣ କୁମ୍ଭ ସୁନ୍ଦର ଭାବରେ ସଜେଇ ଦେଲୁ, ଦେଖିପାରୁଥିବେ ଆପଣ। ତାପରେ ମୁଁ ବସିକି ପୁରାଣ ଏଇଠି ପଢ଼ିବି, କାହିଁକିନା ପୁରାଣ ପଢ଼ି ସାରିଲା ପରେ ଯାଇକି ଭୋଗ ମାନେ ପୂଜା ହେବ। ପୁରାଣ ପଢ଼ିବାକୁ ବହୁତ ଲେଟ୍ ହେବ, ସେଥିପାଇଁ ମୁଁ ପୁରାଣ ପଢ଼ିଦେବି ଏଇଠି। ତାପରେ ପୁରାଣ ପଢ଼ି ସାରିଲା ପରେ ବୋଉ ଆସିକି ପୂଜା କରିବା ପାଇଁ ପାଣି ଛଡ଼େଇ ସାରିଲେଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୋଉ ଆସିଲେ, ପୂଜା କଲେ। ମୁଁ ପୁରାଣ ପଢ଼ି ସାରିଲା ପରେ ବୋଉ ଏଠି ପୂଜା କଲେ। ତ ଏହିପରି ଭାବରେ ଆମେ ସୁନ୍ଦର ଭାବରେ ମିଶି ମାସିକି ସବୁ ପାଳନ କରିଥିଲୁ। ଏଠି ଦେଖନ୍ତୁ, କ୍ଷୀରି କାକରା ଭୋଗ ସବୁ ହେଇଛି। ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ଦେଇକି ଆମେ ଏହିପରି ଭାବରେ ଦଶହରା ପାଳନ କଲୁ। ଆପଣମାନେ କେମିତି କରୁଛନ୍ତି, ପ୍ଲିଜ୍ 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 କମେଣ୍ଟରେ ନିଶ୍ଚୟ ଗୋଟେ ତ କମେଣ୍ଟ ନିଶ୍ଚୟ କରିବେ। ଆଖୁ ଯାକ ନା କାଟି ହେଉନି, ଡର ଲାଗୁଛି, ହାତ କାଟି ହେଇଯିବ। ଦଶହରା ତ ଏହିପରି ଭାବରେ ଆମ ଘରମାନଙ୍କରେ ପାଳନ କରାଯାଏ। ମୁଁ ବି ତ ପିଲାବେଳୁ ବି ଦେଖି ଆସିଛି, ଆମ ଘରେ ବି ଏହିପରି ପାଳନ କରାଯାଏ। ତାପରେ ଦେଖିଛି, ସେ ବୋଉ ବି ଏପରି କରନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରିକି ପୂଜା କରିଦେଲୁ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ବହୁତ ଟାଇମ୍ ହେଇଯାଇଥିଲା, ପୂଜାପୂଜିରେ ବହୁତ ସମୟ ପଳେଇଥିଲା। ମୁଁ ସେଇ ମଝିରେ ସଜେଇବା ମଝିରେ ବି ଭାତ, ଡାଲମା, ତରକାରୀ ସବୁ କରିଥିଲି। ଯେତେବେଳେ ଅଲରେଡ଼ି 1 ବାଜି ଯାଇଥିଲା, ତ ପିହୁକୁ ବି ଭୋକ ଲାଗିଲାଣି। ପୂଜାପୂଜିରେ ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ସେ ଖାଇବାକୁ, ମମି ଖାଇବାକୁ ଦିଅ, ସେଥିପାଇଁ ତାଙ୍କୁ ଖାଇବାକୁ ବି ଦେଇଥିଲି। ପିହୁ ଏଠି ବସିକି ଖାଉଛି ଭାତ, କ୍ଷୀରି, ପୋଟଳ ପନିର ତରକାରୀ, ଡାଲମା ଆଜି ହେଇଛି। ତାପରେ ଆଜି ଯେହେତୁ ଦଶହରା, ମାନେ ଆଜିଠୁ ହିଁ ହୁଏ, ମାନେ ଅଲରେଡ଼ି ମାସେ ଆଗରୁ ହୁଏ, କିନ୍ତୁ ଏମାନେ ଦଶହରାରୁ ପାଳନ କରନ୍ତି ଜହ୍ନି ଓଷା। ଆଜି ଜହ୍ନି ଓଷା ହେଉଛି। ଏହିପରି ଭାବରେ ମୁଁ ଆପଣଙ୍କୁ ଆଉ ଥରେ ନୂଆ ବ୍ଲଗ୍ସ ନେଇକି ଆସିବି। ପୁଣି ଆଉ ଥରେ ଆସିବି ନୂଆ ନୂଆ ବ୍ଲଗ୍ସ ନେଇକି। ବସୁନ ଏଠି। ଆପଣଙ୍କୁ ବସୁନ ମୋର ଟିକେ। ଆଜିର ଇଏ ଦଶହରା ସ୍ପେଶାଲ୍ କେମିତି ପାଳନ କଲୁ, ପ୍ଲିଜ୍ କମେଣ୍ଟରେ କହିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।